ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ମହାଲକ୍ଷ୍ମୀ ମହାପ୍ରଭୁଙ୍କ ରଥ କାହିଁକି ଭାଙ୍ଗିଥିଲେ। ହେଲା, ଆଜି ଆପଣମାନଙ୍କୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ମା ଲକ୍ଷ୍ମୀଙ୍କ ଦାମ୍ପତ୍ୟ ପ୍ରେମର କାହାଣୀ କହୁଛି, ଶୁଣନ୍ତୁ। ସ୍ନାନ ପୂର୍ଣ୍ଣିମାରେ ଅତ୍ୟଧିକ ପାଣି ଢାଳି ସ୍ନାନ କରିବାରୁ ଠାକୁରମାନେ ଜ୍ୱରରେ ପଡ଼ିଥାନ୍ତି। ଅଣସର ଘରେ ସେମାନଙ୍କର ଚିକିତ୍ସା ଚାଲେ। ସୁସ୍ଥ ହେବା ପରେ ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା ହୁଏ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ସହ ଟିକେ ନଗର ଭ୍ରମଣ କରିବାକୁ। ତେଣୁ ସେ ମା ଲକ୍ଷ୍ମୀଙ୍କ ପାଖରୁ ଅନୁମତି ନିଅନ୍ତି ଆଉ ବଚନ ଦିଅନ୍ତି ବୁଲାବୁଲି ସାରି 2 ଦିନରେ ମନ୍ଦିରକୁ ଫେରି ଆସିବେ। ସ୍ୱାମୀଙ୍କ ଦେହ ଭଲ ନଥିବାରୁ ଟିକେ ବୁଲି ଆସିଲେ ଭଲ ଲାଗିବ। ତେଣୁ ମା ଖୁସିରେ ଅନୁମତି ଦେଇଦିଅନ୍ତି। 2 ଦିନର ଫେରି ଆସିବାର କଥା ଦେଇ ଶ୍ରୀ ଜଗନ୍ନାଥ ଭାଇ ଭଉଣୀଙ୍କୁ ସାଥିରେ ଧରି ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଥିଲେ। ଏବେ 2 ଦିନ ପୂରିଗଲାଣି, ହେଲେ ପ୍ରଭୁ ଫେରିନାହାନ୍ତି। ଲକ୍ଷ୍ମୀ ବାରମ୍ବାର ତାଙ୍କ ଦୁଆର ମୁହଁରେ ଚାହିଁ ବସି ରହିଛନ୍ତି, ହେଲେ କିଛି ଖବର ଅନ୍ତର ନାହିଁ। ଗୋଟେ ଦିନ ଗଲା, 2 ଦିନ ଗଲା, 3 ଦିନ ମଧ୍ୟ ଗଲା, 4 ଦିନ ମଧ୍ୟ ପଳେଇଲା, କିନ୍ତୁ ପ୍ରଭୁ ଜଗନ୍ନାଥ ଶ୍ରୀମନ୍ଦିରକୁ ଫେରିଲେ ନାହିଁ। ଯେତେବେଳେ ପଞ୍ଚମ ଦିନ ହେଲା, ପ୍ରଭୁ ଫେରିଲେ ନାହିଁ, ମା ଲକ୍ଷ୍ମୀଙ୍କ ବିରହ ରାଗରେ ବଦଳିଗଲା। ସେ ଭାବିଲେ, ବାସ୍, ଏବେ ବହୁତ ହେଲା। କେତେ ଦାୟିତ୍ୱହୀନ ସ୍ୱାମୀ ଏ! ତାଙ୍କ କଥାରେ କ'ଣ କିଛି ମୂଲ୍ୟ ନାହିଁ? ଆଉ ମୋର କ'ଣ କିଛି ମହତ୍ତ୍ୱ ନାହିଁ ତାଙ୍କ ଜୀବନରେ? ତାପରେ ରାଗରେ ମା ଲକ୍ଷ୍ମୀ ତାଙ୍କ ପୂଜାରୀମାନଙ୍କୁ କହିଲେ, ଏହି ମୁହୂର୍ତ୍ତରେ ମୋ ପାଲିଙ୍କି ସଜାଡ଼। ମୁଁ ଏଇ ମୁହୂର୍ତ୍ତରେ ହିଁ ଗୁଣ୍ଡିଚା ମନ୍ଦିର ଯିବି। ଆଉ ତାପରେ ମା ଗୁଣ୍ଡିଚା ଯାତ୍ରା କଲେ। ମା ଲକ୍ଷ୍ମୀ ଗୁଣ୍ଡିଚା ଆସୁଛନ୍ତି ବୋଲି ଖବର ଜଗନ୍ନାଥ ପାଇଲେ। ହେଲେ ମା ଲକ୍ଷ୍ମୀ ରାଗରେ ଅଛନ୍ତି। ତାପରେ ଜଗନ୍ନାଥଙ୍କ ମନେ ପଡ଼ିଗଲା, ଆରେ, ମୁଁ ତ 2 ଦିନରେ ଫେରିଯିବି ବୋଲି ମା ଲକ୍ଷ୍ମୀଙ୍କୁ କଥା ଦେଇଥିଲି। ତାପରେ କହିଲେ, ଆରେ, ଭଲ ତ ହେଉଛି, ଏବେ ପତ୍ନୀକୁ ମନେଇବା ଛଡ଼ା କିଛି ବାଟ ନାହିଁ। ତାପରେ ଗୁଣ୍ଡିଚା ମନ୍ଦିରରେ ମା ଲକ୍ଷ୍ମୀ ପହଞ୍ଚିଥିଲେ। ତାଙ୍କ ରାଗ ଦେଖି ପୂଜାରୀମାନେ କବାଟ ବନ୍ଦ କରିଦେଲେ। ତାପରେ ମା ଲକ୍ଷ୍ମୀ ଭାବିଲେ, ପ୍ରଭୁ ବୋଧେ ତାଙ୍କ ଭାଇ ଓ ଭଉଣୀ ସହ ବହୁତ ଖୁସିରେ ଅଛନ୍ତି। ମୋର ଆବଶ୍ୟକ ତାଙ୍କୁ ଆଉ ଦରକାର ନାହିଁ। ତାପରେ ମା ଲକ୍ଷ୍ମୀ ରାଗିକି କହିଲେ, ଆପଣ ଏଇଠି ଥାଆନ୍ତୁ। ତାପରେ ନିଜ ସେବକଙ୍କୁ ମା ଲକ୍ଷ୍ମୀ ଧରି ନନ୍ଦିଘୋଷ ରଥ ପାଖରେ ପହଞ୍ଚିଗଲେ। ଆଦେଶ ଦେଲେ, ଯାଅ, ନନ୍ଦିଘୋଷ ରଥକୁ ଭାଙ୍ଗିଦିଅ। ଓ ମା ଲକ୍ଷ୍ମୀ ଉଦାସରେ ଶ୍ରୀମନ୍ଦିର ଫେରିଆସିଲେ। ହେଲେ ଏଥର ସେ ବଡ଼ ଦାଣ୍ଡ ପଟେ ଆସି ନ ଆସିଲେ, ହେରା ଗୌରୀସାହି ବାଟ ଦେଇ ଫେରିଥିଲେ। ହେରାମାନେ ଦେଖିବା ମା ଲକ୍ଷ୍ମୀ ପଞ୍ଚମ ଦିନ ରଥ ଦେଖିବାକୁ ଯାଉଥିଲେ, ତେଣୁ ଏହି ଦିନକୁ ହେରା ପଞ୍ଚମୀ ବୋଲି କୁହାଯାଏ। ତାପରେ ପ୍ରଭୁ 9 ଦିନରେ ଶ୍ରୀମନ୍ଦିର ଫେରିଲେ, କିନ୍ତୁ ମା ଲକ୍ଷ୍ମୀ ଜଗନ୍ନାଥଙ୍କୁ ଏତେ ସହଜରେ ମନ୍ଦିର ଭିତରକୁ ଛାଡ଼ିଲେ ନାହିଁ। ତାପରେ ନାନା ପ୍ରକାର ଗହଣା ଦେଲେ, ତଥାପି ମା ଲକ୍ଷ୍ମୀ ରାଗ ଶାନ୍ତ ହେଲା ନାହିଁ। ତାପରେ ମା ଲକ୍ଷ୍ମୀଙ୍କୁ ରସଗୋଲା ଖୁଆଇ ଜଗନ୍ନାଥ ଭୁଲ ମାଗିଲେ। ତାପରେ ମା ଲକ୍ଷ୍ମୀଙ୍କ ରାଗ ଶାନ୍ତ ହେଲା। ପତି ପତ୍ନୀଙ୍କର ଏହି ନିର୍ମଳ କଳି ଝଗଡ଼ା ଶେଷ ହେଲା। ତାପରେ ମା ଲକ୍ଷ୍ମୀ ପ୍ରଭୁ ଜଗନ୍ନାଥଙ୍କୁ ଶ୍ରୀମନ୍ଦିରରେ ସ୍ୱାଗତ କଲେ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।